ତ ସନ୍ଧ୍ୟାରେ ଏଠି ଦୁଇ ଭଉଣୀଙ୍କର ଗେଲ ଚାଲିଥିଲା। ଆଉ ରିଦ୍ଧି ମାମା ଏଠି କହୁଥିଲା କି ଦିଦି ଦେଖ ମୁଁ ତମକୁ ବହୁତ ସାରା ଗେଲ କରିଦେବି। ଆଉ ସବୁଠି ଗେଲ କରିସାରିଲା ପରେ ରିଚା ଏଠି ତାକୁ କହିଲା ମୋ ନାକକୁ ଗେଲ କର। ତ ସେ କେମିତି ରିଚାକୁ ପେଲି ଦଉଛି ଦେଖନ୍ତୁ। ତ ୟା ପରେ ଭାଇ ଭଉଣୀ 3 ଜଣ ଏଠି ବସି ଯାଇଥିଲେ ରାତ୍ର ଭୋଜନରେ। ତ ରାତ୍ର ଭୋଜନରେ ଥିଲା ସେଇ ଚିଙ୍ଗୁଡ଼ି ଆଉ ତା ସହ କଙ୍କଡ଼ା। ତ ଏ ମହାଶୟଙ୍କୁ ଏ କଙ୍କଡ଼ା ଆଉ ଚିଙ୍ଗୁଡ଼ିରେ ରୁଟି ଭଲ ଲାଗେନି, ତ ସେଥିଲାଗି ସିଏ ଖାଉଛି ଭାତ। ଆଉ ରିଦ୍ଧି ମାମା ଏଠି ତା ଭାଇର ଭାତ ଖାଇବା ଦେଖିକି ସିଏ ବି କହିଲା କି ମାମା ମୁଁ ବି ଭାତ ଖାଇବି। ଭାତ ତ ଖାଇବନି, ଖାଲି ଭାଇଠୁ ଦେଖିକି କହିବା କଥା ଆଉ, ଯିଏ ଦିନରେ ଭାତ ଖାଉନି ସିଏ ରାତିରେ କ'ଣ ଭାତ ଖାଇବ। ଖାଲି ମିଛଟାରେ ଭାତ ପାଖରେ ବସିଲା ଆଉ ଅଣ୍ଡାଟା ଖାଇକି ଚମ୍ପଟ ମାରିଲା। ଆଉ ରିଦ୍ଧି ମାମାକୁ ଦେଖୁଛନ୍ତି ସେ କେତେ ଗପୁଛି, ଇଏ ବହୁତ ଗପୁରୀ। ଯେତେବେଳେ ଖାଇବାଟା ଆଣିବି ଏମିତି ଗପି ଗପିକା ପଳେଇବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହୁଛି ଜୟ ଜଗନ୍ନାଥ।